ଜଗନ୍ନାଥ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ଏହି ଅବସରରେ ସମଗ୍ର ଓଡ଼ିଶାବାସୀ ଏବଂ ବିଶ୍ୱବାସୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ମୁଁ ଜ୍ୟୋତ୍ସ୍ନା। ଦୀର୍ଘ 9 ଦିନର ବ୍ୟବଧାନ ପରେ ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସଙ୍ଗେ ଭାଇ ଭଉଣୀକୁ ନେଇ ଆଜି ବଡ଼ଦାଣ୍ଡର ଶରଧାବାଲିରେ ଦକ୍ଷିଣ ଅଭିମୁଖରେ ତିନି ରଥ ଫେରୁଛନ୍ତି ଶ୍ରୀମନ୍ଦିରକୁ। ଯେଉଁ କରୋନା କବଳରେ ସାରା ବିଶ୍ୱ ଉବୁଟୁବୁ ହେଉଛି, ଯେଉଁ ମହାମାରୀର ଭୟ ଆଜି ମହାପ୍ରଭୁଙ୍କ ଠାରୁ କୋଟି କୋଟି ଭକ୍ତକୁ ଦୂରେଇ ଦେଇଛି, ଯେଉଁ ଭୂତାଣୁ ଭାଙ୍ଗି ଦେଇଛି ଶହ ଶହ ବର୍ଷର ପରମ୍ପରା, ଆମେ ସମଗ୍ର ଓଡ଼ିଶାବାସୀ ସେଇ ଭାବର ଠାକୁର, ସେହି ଭକ୍ତିର ଠାକୁର, ସେଇ କଳା ଠାକୁରଙ୍କୁ ଅନୁରୋଧ ଯେ ନିଜ ବଡ଼ ବଡ଼ ଚକା ଆଖିରେ ଅଳ୍ପ ଅନାଇ ଦିଅନ୍ତୁ, ଯେଭଳି ସାରା ବିଶ୍ୱରୁ ଦୂର ହୋଇଯିବ ସେହି ଅଜଣା ଭୂତାଣୁ। ମୁଁ ଆଶା କରୁଛି ପୁଣି ଥରେ ଆସନ୍ତା ବର୍ଷକୁ ସେହି ପବିତ୍ର ଶରଧା ଭାଲିରେ ଲକ୍ଷ ଲକ୍ଷ ଭକ୍ତଙ୍କ ପାଦ ପଡ଼ିବ ଏବଂ ଭକ୍ତ ମଝିରେ ଶ୍ରୀକ୍ଷେତ୍ର ଧାମରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ପୁଣି ଥରେ ଗଡ଼ିବ ତିନି ରଥ, ଆଉ ଏ ବିଶ୍ୱ ଦେଖିବ ସେହି କଳାକାର କାଳିଆ ସାଆନ୍ତଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଜୟ ଜଗନ୍ନାଥ।